ପ୍ରଶାସନ ନାଇଁ ଶୁଣିଲା, ସେଥିଲାଗି ନିଜେ ଡ୍ରେନ୍ ସଫା କଲେ ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକ ପଥରଲା ଗାଁ ବଜରଙ ଦଳ କର୍ମକର୍ତ୍ତା। ଗାଁ ଉନ୍ନତି ଆର୍ ପରିମଳକେ ସଫା ସୁତୁରା କରବା ଲାଗି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଏ ଗାଁ ଡ୍ରେନ୍ ବହୁତ ଦିନ ହେଲାନ ପୁତିକିନା ରହିଥିଲା, ସଫେଇ ଲାଗି ପ୍ରଶାସନକେ ଗ୍ରାମବାସୀ ବାର ବାର ଅନୁରୋଧ କରିଥିଲେ, କିନ୍ତୁ ପ୍ରଶାସନ ନାଇଁ ଶୁଣବାନୁ ଚାର ଦିନ ଧରିକିନା ବଜରଙ୍ଗ ଦଳର କର୍ମକର୍ତ୍ତା ଗାଁ ଡ୍ରେନ୍ ସାଙ୍ଗେ ଆଖର ପାଖର ମଇଳା ସଫା କରିଛନ୍।